ନମସ୍କାର ଦର୍ଶକ ବନ୍ଧୁ, ଆଜି ସେପ୍ଟେମ୍ବର 23 ତାରିଖ, ସୋମବାର। ଆଜି ଦିନଭରି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ଅନ୍ୟପଟେ ନିରାପତ୍ତା ପଛର ଅକୁହା କଥା, ମୁହଁରେ ପଟ୍ଟି ବାନ୍ଧି କାନ୍ଦୁଛି ପୋଲିସ ସଂଘ। ସେହିପରି ମେଜର ଓ ବାନ୍ଧବୀଙ୍କ ମାଡ଼ ଘଟଣାକୁ ନେଇ ଜାତୀୟ ମହିଳା କମିଶନଙ୍କ ନିକଟରେ ରିପୋର୍ଟ ଦାଖଲ କଲା କ୍ରାଇମବ୍ରାଞ୍ଚ। ସୁଭଦ୍ରା ଯୋଜନା ପରି ଅନେକ ଯୋଜନା ପାଣିପାଗକୁ ନେଇ ବଡ଼ ଖବର ଆସିଛି। ତେବେ ଆସନ୍ତୁ, ସକାଳର 24ଟି ବଡ଼ ଖବର ଉପରେ ନଜର ପକାଇବା। ପ୍ରଥମ ଖବରଟି ହେଉଛି ନିରବତା ପଛର ଅକୁହା କଥା। ଭରତପୁର ଥାନାରେ ସେନା ଅଧିକାରୀ ଗୁରୁବଂଶ ସିଂ ଓ ତାଙ୍କ ବାନ୍ଧବୀଙ୍କୁ ଅମାନବୀୟ ନିର୍ଯାତନା ଘଟଣାକୁ ନେଇ ସାରା ଦେଶରେ ତୁମ୍ବି ତୋଫାନ ଚାଲିଛି। ପୋଲିସର ଏଭଳି କାର୍ଯ୍ୟକୁ ଲୋକେ ଛି ଛି କରୁଛନ୍ତି। ପୀଡ଼ିତାଙ୍କ ଅଭିଯୋଗକୁ ଭିତ୍ତି କରି ତତ୍କାଳୀନ ଥାନା ଅଧିକାରୀ ଦୀନକୃଷ୍ଣ ମିଶ୍ରଙ୍କ ସମେତ ପାଞ୍ଚ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି। ଆସନ୍ତୁ ଯିବା ଆଉ ଏକ ପରବର୍ତ୍ତୀ ଖବରକୁ। ଭରତପୁର ଥାନା ବିବାଦର ରିପୋର୍ଟ ଦେଲା କ୍ରାଇମବ୍ରାଞ୍ଚ। ମେଜର ଓ ତାଙ୍କ ବାନ୍ଧବୀଙ୍କୁ ମାଡ଼ ଘଟଣାରେ ଜାତୀୟ ମହିଳା କମିଶନଙ୍କ ନିକଟରେ ରିପୋର୍ଟ ଦାଖଲ କଲା ଓଡ଼ିଶା କ୍ରାଇମବ୍ରାଞ୍ଚ। ଭରତପୁର ଥାନାରେ ଘଟିଥିବା ଘଟଣାର ବିଶେଷ ତଥ୍ୟ ଦାଖଲ କଲା କ୍ରାଇମବ୍ରାଞ୍ଚ। ତଦନ୍ତର ଅଗ୍ରଗତି ଓ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ମାଗିଥିଲେ ଏନସିଡବ୍ଲ୍ୟୁ। ପ୍ରମାଣ ସାକ୍ଷ୍ୟ ଉପରେ ରିପୋର୍ଟରେ ଉଲ୍ଲେଖ ରହିଛି। ଆସନ୍ତୁ ଯିବା ଆଉ ଏକ ପରବର୍ତ୍ତୀ ଖବରକୁ। ଅସମ୍ଭାଳ ହେଲା ସ୍ଥିତି, କାଲି ବସିବ ବଡ଼ ବୈଠକ। ତୀବ୍ର ହେଲା ଭରତପୁର ପୋଲିସ ମେଜର ବିବାଦ ଘଟଣାକୁ ନେଇ ବଡ଼ ବୈଠକ ଡାକିଲା ଓଡ଼ିଶା ପୋଲିସ ସେବା ସଂଘ। ଏନେଇ ରବିବାର ଭୁବନେଶ୍ୱରରେ ବସିବ ଜରୁରୀ ବୈଠକ। ତେବେ ଏଥିରେ 40 ଡିଏସ୍ପି, ଏଏସ୍ପି, ପାହ୍ୟା ଅଧିକାରୀ ଯୋଗ ଦେବାର ସୂଚନା ମିଳିଛି। ପୋଲିସ ବିରୋଧରେ କାର୍ଯ୍ୟାନୁଷ୍ଠାନ ପ୍ରତିବାଦକୁ ନେଇ ଆଜି ସନ୍ଧ୍ୟାରେ ଭୁବନେଶ୍ୱରରେ ଶହ ଶହ ପୋଲିସ ଏକାଠି ହୋଇଥିଲେ। ଆସନ୍ତୁ ଯିବା ଆଉ ଏକ ପରବର୍ତ୍ତୀ ଖବର। ଭାରତୀୟ ବଜାରକୁ ୟାମାହା ଆଣୁଛି ନୂଆ ଇ ସ୍କୁଟର। ବ୍ୟାଟେରୀ ଚାଳିତ ଯାନ ବା ଇ ସ୍କୁଟର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। ସେଥିପାଇଁ ବିଭିନ୍ନ ଦୁଇଚକିଆ ଯାନ ନିର୍ମାତା କମ୍ପାନୀ ଏବେ ବ୍ୟାଟେରୀ ଚାଳିତ ଯାନ ଉପରେ ଧ୍ୟାନ କେନ୍ଦ୍ରିତ କରୁଛନ୍ତି। ଏହି କ୍ରମରେ ୟାମାହା ମୋଟରସାଇକେଲ ନିର୍ମାତା କମ୍ପାନୀ ଭାରତୀୟ ବଜାରକୁ ଏକ ନୂଆ ସ୍କୁଟର ଆଣିବାକୁ ଯାଉଛି। ଆସନ୍ତୁ ଯିବା ଆଉ ଏକ ପରବର୍ତ୍ତୀ ଖବରକୁ। 2 ଲକ୍ଷରେ ବିକ୍ରି ହେଉଛି ଆଇପିଏସ୍ ପଦବୀ। ପୁଲିସ ଜଣେ ନକଲି ଆଇପିଏସ୍ ଅଫିସରଙ୍କୁ ଗିରଫ କରିଛି। ଗିରଫ ନକଲି ଆଇପିଏସ୍ ଅଧିକାରୀଙ୍କ ନିକଟରୁ ଗୋଟିଏ ପଲସର ବାଇକ୍, ଗୋଟିଏ ଖେଳନା ପିସ୍ତଲ ଓ ଅନେକ କାଗଜପତ୍ର ଜବତ ହୋଇଛି। ଗିରଫ ନକଲି ଆଇପିଏସ୍ ଅଧିକାରୀ ଜଣକ ହେଉଛନ୍ତି ଲଖିସରାଇ ଜିଲ୍ଲା ହଲସି ଥାନା ଅନ୍ତର୍ଗତ ଗୋବର୍ଦ୍ଧନ ବିଘା ବାସିନ୍ଦା ବବୁଲୁ ମାଝୀଙ୍କ ପୁଅ ମିଥିଲେଶ କୁମାର। ଆସନ୍ତୁ ଯିବା ଆଉ ଏକ ପରବର୍ତ୍ତୀ ଖବରକୁ। ସୁଭଦ୍ରା ଯୋଜନାର ଆଉ ଏକ ନିୟମ ଜାଣନ୍ତୁ। ଆବେଦନ କଲେ ବି କଟିଯିବ, ଆଦୌ ମିଳିବନି ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାର ଶୁଭାରମ୍ଭ ପରେ 25 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି। ପ୍ରାୟ 1250 କୋଟି ଟଙ୍କା ସୁଭଦ୍ରା ହିତାଧିକାରୀଙ୍କ ଆକାଉଣ୍ଟକୁ କ୍ରେଡିଟ୍ ହୋଇଛି। ସେପଟେ ସୁଭଦ୍ରା ପାଇଁ ଆବେଦନ ପ୍ରକ୍ରିୟା ଜାରି ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଆବେଦନ କଲେଣି 75 ଲକ୍ଷରୁ ଅଧିକ ମହିଳା। ତେବେ 17 ସୁଦ୍ଧା 2000 ମହିଳା ସୁଭଦ୍ରା ପାଇଁ ଅଯୋଗ୍ୟ ସାବ୍ୟସ୍ତ ହୋଇଛନ୍ତି। ଆସନ୍ତୁ ଯିବା ଆଉ ଏକ ପରବର୍ତ୍ତୀ ଖବର। ଡିସେମ୍ବରରେ ଭଙ୍ଗାଯିବ ଓଡ଼ିଶା ଭବନ। ଡିସେମ୍ବର ତୃତୀୟ ସପ୍ତାହରେ ଭଙ୍ଗାଯିବ ଓଡ଼ିଶା ଭବନ। ଏ ନେଇ ପ୍ରଶାସନିକ ସ୍ତରରେ ପ୍ରକ୍ରିୟା ଆରମ୍ଭ ହୋଇଛି। 1980 ମସିହାରେ ନିର୍ମାଣ ହୋଇଥିବା ଚାଣକ୍ୟପୁରୀସ୍ଥିତ ଓଡ଼ିଶା ଭବନ ବିପଦ ସଂକୁଳ ଅବସ୍ଥାରେ ଥିବା ନେଇ ନୂଆଦିଲ୍ଲୀ ପୌର ପରିଷଦର ସୂଚନା ପରେ ଏହାର ଅଡିଟ୍ କରାଯାଇଥିଲା। ଏହାପରେ ଚଳିତ ମାସରେ ଗୃହ ବିଭାଗ ଦ୍ୱାରା ଓଡ଼ିଶା ଭବନକୁ ବିପଦ ସଂକୁଳ ବୋଲି ଘୋଷଣା କରାଯାଇଥିଲା। କିଷାନ ଯୋଜନାରେ ଶେଷ ତାରିଖ, ଶୀଘ୍ର କରନ୍ତୁ ଆବେଦନ। ସିଏମ୍ କିଷାନ ଯୋଜନାରେ ନୂତନ ହିତାଧିକାରୀମାନେ ନଭେମ୍ବର ମାସ 8 ତାରିଖ ପର୍ଯ୍ୟନ୍ତ ପଞ୍ଜୀକରଣ କରିପାରିବେ। ଚାଷୀମାନେ cmkisan.odisha.government in ମାଧ୍ୟମରେ ପଞ୍ଜୀକରଣ କରିପାରିବେ। ଏହି ଯୋଜନାର ହିତାଧିକାରୀମାନେ ଦୁଇଟି କିସ୍ତିରେ 2000 ଟଙ୍କା ଲେଖାଏଁ ବାର୍ଷିକ ମୋଟ 4000 ଟଙ୍କାର ସହାୟତା ପାଇବେ ବୋଲି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି। ଆସନ୍ତୁ ଯିବା ଆଉ ଏକ ପରବର୍ତ୍ତୀ ଖବରକୁ। କିପରି ପ୍ରସ୍ତୁତ ହୁଏ ତିରୁପତି ଲଡୁ, ଜାଣନ୍ତି କି? ଆସ୍ଥା ବିଶ୍ୱାସର ପ୍ରତୀକ ପ୍ରଭୁ ତିରୁପତି ବାଲାଜୀ। କାହିଁ କେଉଁ ଆଡୁ ଆନ୍ଧ୍ରପ୍ରଦେଶରେ ଅବସ୍ଥିତ ତିରୁମାଳ ତିରୁପତି ଧାଇଁ ଆସନ୍ତି ଶ୍ରଦ୍ଧାଳୁ। ପ୍ରଭୁ ବାଲାଜୀଙ୍କ ଦର୍ଶନ ସହ ପ୍ରସାଦରେ ମିଳୁଥିବା ଲଡୁ ପାଇଗଲା ଭକ୍ତର ମନ ହୁଏ କୁଣ୍ଠେ ମୋଟ। ଆପଣ ଜାଣନ୍ତି କି, କିପରି ପ୍ରସ୍ତୁତ ହୁଏ ତିରୁପତି ବାଲାଜୀରେ ମିଳୁଥିବା ପ୍ରସାଦ ଲଡୁ? ଆସନ୍ତୁ ଯିବା ଆଉ ଏକ ପରବର୍ତ୍ତୀ ଖବରକୁ। ଆଣୁଛି ବାସନ ମଜା ସ୍ପଞ୍ଜ। ରୋଷେଇ ପରେ ବାସନ ସଫା କରିବା ପାଇଁ ପ୍ରାୟ ପ୍ରତ୍ୟେକ ଘରେ ସ୍ପଞ୍ଜର ବ୍ୟବହାର ହୋଇଥାଏ। ହାତକୁ କଅଁଳିଆ ଲାଗୁଥିଲେ ଏହା ସ୍ୱାସ୍ଥ୍ୟ ପକ୍ଷେ କେତେ ଅହିତକର, ଜାଣିଛନ୍ତି କି? ପ୍ରତିଟି ଘରର କେନ୍ଦ୍ରବିନ୍ଦୁ ହେଉଛି ହାଣ୍ଡିଶାଳ ବା ରୋଷେଇ ଘର। ସ୍ୱାସ୍ଥ୍ୟ ପ୍ରତି ହିତକର ଏବଂ ପାଟିକୁ ସୁସ୍ୱାଦୁ ଖାଇବା ହେଇଗଲେ ଆଉ କଣ ଦରକାର? ଆସନ୍ତୁ ଯିବା ଆଉ ଏକ ପରବର୍ତ୍ତୀ ଖବରକୁ। ତ ସୁଡ଼ଙ୍ଗର ମିଳିବ ସନ୍ଧାନ। ଶନିବାର ପୁଣି ରତ୍ନଭଣ୍ଡାରରେ ଗୁପ୍ତ ଧନ ଓ ଗୁପ୍ତ ସୁଡ଼ଙ୍ଗ ଖୋଜାଯିବ। ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଶନିବାର ଠାରୁ 3 ଦିନ ଧରି ଶ୍ରୀମନ୍ଦିର ରତ୍ନଭଣ୍ଡାରର ବୈଷୟିକ ସର୍ଭେ କରିବ। ପ୍ରତ୍ୟେକ ଦିନ 2ଟାରୁ ସନ୍ଧ୍ୟା 6ଟା ଯାଏଁ ଏହି ସର୍ଭେ ହେବ। 24 ତାରିଖ ସୁଦ୍ଧା ଶ୍ରୀମନ୍ଦିର ରତ୍ନଭଣ୍ଡାରର ବାକି ଥିବା ବୈଷୟିକ ସର୍ଭେ ଶେଷ ପାଇଁ ଏଏସ୍ଆଇ ମହାନିର୍ଦ୍ଦେଶକଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ଆସନ୍ତୁ ଯିବା ଆଉ ଏକ ପରବର୍ତ୍ତୀ ଖବର। କଟକ ଦୁର୍ଗାପୂଜା ଭସାଣିରେ ବାଜିବନି ଡିଜେ, ଫୁଟିବନି ବାଣ। ପାଖେଇ ଆସୁଛି ଶାରଦୀୟ ଦୁର୍ଗାପୂଜା। ଏଥିପାଇଁ ଜୋରସୋରରେ ପ୍ରସ୍ତୁତି ଚାଲିଛି। କଟକ ସହରରେ ଦୁର୍ଗାପୂଜାକୁ ଶାନ୍ତିଶୃଙ୍ଖଳାର ସହ ସମ୍ପନ୍ନ କରିବା ପାଇଁ କମିଶନରେଟ୍ ପୋଲିସର କଟକଣା କରାଯାଇଛି। ଭସାଣିରେ ଛଅଟି ସାଉଣ୍ଡ ବକ୍ସ ବ୍ୟବହାର ନ କରିବା ପାଇଁ ବାରଣ କରାଯାଇଛି। ଏଥିସହ ଦଶହରାରେ ଡିଜେ ସମ୍ପୂର୍ଣ୍ଣ ମନା ହୋଇଛି। ଏହାସହ ସୁନା ଚାନ୍ଦି ମେଢ଼ ମଣ୍ଡପ ନିକଟରେ ବନ୍ଧୁକଧାରୀ ପୋଲିସ ମୁତୟନ ହେବେ। ଆସନ୍ତୁ ଯିବା ଆଉ ଏକ ପରବର୍ତ୍ତୀ ଖବରକୁ। ସରକାରର ବଡ଼ ଘୋଷଣା, ବର୍ଷକୁ ଦୁଇଟି ଗ୍ୟାସ୍ ସିଲିଣ୍ଡର ମାଗଣା ମିଳିବ। ଜାମ୍ମୁ କାଶ୍ମୀରରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି। ଏହି ପରିପ୍ରେକ୍ଷୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଶନିବାର ଜମ୍ମୁରେ ପହଞ୍ଚିଛନ୍ତି। ଏହି ସମୟରେ ସେ ଏକ ସମାବେଶକୁ ସମ୍ବୋଧିତ କରି ବଡ଼ ଘୋଷଣା କରିଛନ୍ତି। ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି ଯେ ଇଦ୍ ଏବଂ ମହରମ ଅବସରରେ ବର୍ଷକୁ ଦୁଇଟି ଗ୍ୟାସ୍ ସିଲିଣ୍ଡର ମାଗଣାରେ ଦିଆଯିବ। ଆସନ୍ତୁ ଯିବା ଆଉ ଏକ ପରବର୍ତ୍ତୀ ଖବରକୁ। କନିଷ୍ଠ ଶିକ୍ଷକଙ୍କୁ ମିଳିବ ନିଯୁକ୍ତି। ରାଜ୍ୟର 17,000ରୁ ଅଧିକ କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ଆସନ୍ତା ମାସ ଦ୍ୱିତୀୟ ସପ୍ତାହରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମଠାରେ ଆୟୋଜିତ ସ୍ୱତନ୍ତ୍ର ସମାରୋହରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନବୀନ ନବନିଯୁକ୍ତ ଶିକ୍ଷକମାନଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଶା ରାଜ୍ୟ ବିଦ୍ୟାଳୟ କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ପକ୍ଷରୁ କନିଷ୍ଠ ଶିକ୍ଷକଙ୍କ ନିଯୁକ୍ତି ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଆସନ୍ତୁ ଯିବା ଆଉ ଏକ ପରବର୍ତ୍ତୀ ଖବରକୁ। କିପରି ଚିହ୍ନିବେ ନକଲି ଘିଅ? ଭାରତୀୟ ରୋଷେଇ ଘରେ ଘିଅକୁ ବହୁତ ବ୍ୟବହାର କରାଯାଏ, କିନ୍ତୁ ଆଜିର ଭେଜାଲ ବଜାରରେ ଶୁଦ୍ଧ ଘିଅ ପାଇବା କଷ୍ଟକର ହୋଇପଡ଼ିଛି। ନକଲି ଘିଅ ଖାଇବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇପାରେ। ତେଣୁ ଘିଅର ଶୁଦ୍ଧତା ଯାଞ୍ଚ କରିବା ଜରୁରୀ ଅଟେ। ଆସନ୍ତୁ ଯିବା ଆଉ ଏକ ପରବର୍ତ୍ତୀ ଖବରକୁ। ନିର୍ମମ ହତ୍ୟା, ମହିଳାଙ୍କୁ 32 ଖଣ୍ଡ କଲେ, ଫ୍ରିଜ୍ରୁ ଜବତ ହେଲା ଶରୀରର ଅଙ୍ଗ। ବେଙ୍ଗାଲୁରୁରେ ହତ୍ୟାର ଏକ ଏଭଳି ମାମଲା ସାମ୍ନାକୁ ଆସିଛି, ଯେଉଁଥିରେ ପୁରା ସହରରେ ଏବେ ଚାଞ୍ଚଲ୍ୟ ଖେଳିଯାଇଛି। 29 ବର୍ଷୀୟ ମହିଳାଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇ ତାଙ୍କର ମୃତଦେହକୁ 32 ଖଣ୍ଡ କରାଯାଇ ଫ୍ରିଜ୍ରେ ରଖାଯାଇଛି। ଦ ଇଣ୍ଡିଆନ୍ ଏକ୍ସପ୍ରେସ ରିପୋର୍ଟ ଅନୁସାରେ ପୋଲିସ ସନ୍ଦେହ କରୁଛି କି ଏହି ହତ୍ୟା ପ୍ରାୟ 15 ଦିନ ପୂର୍ବରୁ ହୋଇଥିଲା। ଆସନ୍ତୁ ଯିବା ଆଉ ଏକ ପରବର୍ତ୍ତୀ ଖବରକୁ। ହାଇ ବ୍ଲଡ ପ୍ରେସରକୁ ନେଇ ଚିନ୍ତିତ କି? ପ୍ରତିଦିନ ଖାଦ୍ୟରେ ଅନ୍ତର୍ଭୁକ୍ତ କରନ୍ତୁ ଏହି ଚାରୋଟି ଜିନିଷ। ବର୍ତ୍ତମାନ ସମୟରେ ଲୋକମାନଙ୍କ ପାଇଁ ହାଇ ବ୍ଲଡ ପ୍ରେସର ଏକ ବହୁତ ବଡ଼ ବଡ଼ ସମସ୍ୟା ପାଲଟିଛି। ଯଦି ଏହା ସମସ୍ୟା ସମୟରେ ଚିକିତ୍ସା କରା ନଯାଏ, ତେବେ ଏହା ହୃଦଘାତ ଏବଂ କିଡନୀ ସମ୍ବନ୍ଧୀୟ ସମସ୍ୟା ଭଳି ଅନେକ ଗୁରୁତର ରୋଗ ସୃଷ୍ଟି କରିପାରେ। ତେଣୁ ବଢୁଥିବା ରକ୍ତଚାପକୁ ନିୟନ୍ତ୍ରଣ କରିବା ଅତ୍ୟନ୍ତ ଜରୁରୀ। ସାଧାରଣତଃ ଲୋକମାନେ ଏହାକୁ ନିୟନ୍ତ୍ରଣ କରିବା ପାଇଁ ଔଷଧ ଉପରେ ନିର୍ଭର ହୋଇଥାନ୍ତି। ଆସନ୍ତୁ ଯିବା ଆଉ ଏକ ପରବର୍ତ୍ତୀ ଖବରକୁ। ଉଦାହରଣ ସୃଷ୍ଟି କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଲୋକଙ୍କ ପାଇଁ ନିଜ ଘର ଦେଇଦେଲେ ମୁଖ୍ୟମନ୍ତ୍ରୀ। କେନ୍ଦୁଝରରେ ଥିବା ନିଜ ମଣ୍ଡୁଆ ବାସଭବନକୁ ଲୋକଙ୍କ ଉତ୍ସର୍ଗ କଲେ ମୋହନ। ଏଣିକି ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ରହିବେ, ଆଉ ଏହି ଅଭିଯୋଗ ପ୍ରକୋଷ୍ଠ ହେବ ମୋହନଙ୍କ ବାସଭବନ। ଏଥର ସପ୍ତାହକୁ 6 ଦିନ ଖୋଲିବ ଅଭିଯୋଗ ପ୍ରକୋଷ୍ଠ। ଆସନ୍ତୁ ଯିବା ଆଉ ଏକ ପରବର୍ତ୍ତୀ ଖବରକୁ। ମୋମୋଜ ଖାଉଥିବା ଲୋକ ସାବଧାନ ହୁଅ। ବନ୍ଧୁମାନେ, ଫାଷ୍ଟଫୁଡ୍ ଚଟପଟି ଖାଦ୍ୟ ଖାଇବା ପାଇଁ ସଭିଏଁ ଇଚ୍ଛା କରନ୍ତି। ବଜାରରେ ମିଳୁଥିବା ଷ୍ଟ୍ରିଟ୍ ଫୁଡ୍ ମଧ୍ୟରେ ମୋମୋଜକୁ ସଭିଏଁ ପସନ୍ଦ କରନ୍ତି। ମୋମୋଜ ଏକ ଚାଇନିଜ ଖାଦ୍ୟ ଅଟେ। ଯଦି ଆପଣ ମୋମୋଜ ଖାଇବାକୁ ଭଲ ପାଆନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ। ବୋଧହୁଏ ଆପଣ ଜାଣିନଥିବେ ମୋମୋଜ ସ୍ୱାସ୍ଥ୍ୟ ପାଇଁ କେତେ ବିପଦଜନକ। ଆସନ୍ତୁ ଯିବା ଆଉ ପରବର୍ତ୍ତୀ ଖବରକୁ। ବେକାବୁ ସ୍କ୍ରବ୍ ଟାଇଫସ୍, ପଶ୍ଚିମ ଓଡ଼ିଶାରେ ଅଧିକ ସଂକ୍ରମିତ। ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, କଳାହାଣ୍ଡି ଜିଲ୍ଲା ଭଳି ଛଅଟି ଜିଲ୍ଲାରେ ବେକାବୁ ହେଲାଣି ସ୍କ୍ରବ୍ ଟାଇଫସ୍। ଏହି ଜିଲ୍ଲାମାନଙ୍କରେ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଅଗଷ୍ଟରେ ଅଧିକ ନମୁନା ପରୀକ୍ଷା ହୋଇଥିବା ବେଳେ ଅଧିକ ପଜିଟିଭ୍ ମଧ୍ୟ ଚିହ୍ନଟ ହୋଇଛନ୍ତି। ଏହି ପଜିଟିଭ୍ ତାଲିକାରେ ଥିବା ରୋଗୀମାନେ ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, କଳାହାଣ୍ଡି ଆଦି ବିଭିନ୍ନ ଜିଲ୍ଲାର ଅଛନ୍ତି। କଟକରୁ ମାନସିଂହ ରିପୋର୍ଟ, ପ୍ରକାଶ ଟିଭି। ଯଦି ଆପଣମାନଙ୍କୁ ଏହି ଭିଡିଓଟି ଭଲ ଲାଗୁଛି, ତେବେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲର ଅପଲୋଡ ହେଉଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଆଜି ପାଇଁ ଏତିକି ରହିଲି, ନମସ୍କାର।